ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯେମିତିକି ଆଜିର ବ୍ଲଗ୍ଟି ଅପଲୋଡ଼ କରିଦେଇଛି, ବାକି ଏବେଠାରୁ ଏ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାଲି ଏଣ୍ଡ କରିବି। ତ ମେଡ଼ିସିନ୍ ତ ଟିକେ ଖାଇଛି, ମଝିରେ ମଝିରେ ମୁଣ୍ଡ ବୁଲେଇ ଦେଉଛି, ଭଲ ଲାଗୁନି। ହେଲେ ଚାଲନ୍ତୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଯଦି ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ମୋ ପାଇଁ ନିହାତି ଜରୁରୀ। ମୋ ଫେସ୍ ଦେଖିକି ଆପଣଙ୍କୁ ଲାଗୁନି ନା ମୋର ଜ୍ୱର ହେଇଛି, ପାଟି ଭିତରେ ମିଠା ହେଇଯାଉଛି ପୁରା। ଚାଲନ୍ତୁ ବାବୁର ପାଠପଢ଼ା ଟିକେ ଦେଖିଦେବା, ସେ କ'ଣ ପଢ଼ିଛି କ'ଣ ନାହିଁ ଦେଖିବା, କହିପାରୁଛି ନା ନାହିଁ। ଗଧଡ଼ା ତ ଗଧଡ଼ା, ଲାଇଟ୍ କହୁନୁ ତା ଅର୍ଥ କହୁନୁ। ଏନକରେଜ୍ ENCOURAGE DI ENCOURAGE HELA DISCOURAGE DI SCOURAGE DISCOURAGE। ତ ବାବୁର ଆକୁ ମୁଁ ଅପୋଜିଟ୍ ୱାର୍ଡ଼ ବାବୁର ପଚାରୁଛି। ଆପଣମାନେ ମୋ ହ୍ୟାଣ୍ଡ ରାଇଟିଂ ଦେଖିଛନ୍ତି କେଉଁମାନେ? ଏମିତି ମୋ ହ୍ୟାଣ୍ଡ ରାଇଟିଂ ଛୋଟ ପିଲାଙ୍କ ଭଳିଆ ଅକ୍ଷର, ମୋର ମୋ ହ୍ୟାଣ୍ଡ ରାଇଟିଂ ଭଲ ନୁହଁ। ହେଲ୍ଦି HEALTHY ହେଲ୍ଦି, ହେଲ୍ଦିର ଅପୋଜିଟ୍ ୱାର୍ଡ଼ ହେଲା WEAK ୱିକ୍। ଆକ୍ସେପ୍ଟ ACCEPT ଆକ୍ସେପ୍ଟ ଆକ୍ସେପ୍ଟ, ତାପରେ ହେଲା REJECT ରିଜେକ୍ଟ, ଆକ୍ସେପ୍ଟ ଅର୍ଥ ଗ୍ରହଣ କରିବା, ରିଜେକ୍ଟ ଅର୍ଥ ତ୍ୟାଗ କରିବା। ଏକ୍ସଟର୍ନାଲ ENTERNAL ରାତିରେ ମୋତେ ଏତେ ଜ୍ୱର, ମୋ ପୁଅ ମାଡ଼ ଖାଇଛି ବୋଲି ଟ୍ୟୁସନ୍ ନେଇ ମୋ ମାଇଣ୍ଡଟା ସେଇଠି ଅଛି କି ମୋ ପୁଅକୁ ପାଠ ଆସିଲାନି, କାଲି ମାଡ଼ ଖାଇଲା, ମୋତେ ମୋ ମାଇଣ୍ଡରେ ତଥାପି ଜ୍ୱର ଥାଇକି ବି ରାତି ସାରା ମୁଁ ନ ଶୋଇକି ମୁଁ କହୁଥିଲି ପୁଅ ଉଠି ଯା, ୱାର୍ଡ଼ ମିନିଂ ଗୁଡ଼ା ଘୋଷି ଦେ। ୱାର୍ଡ଼ ମିନିଂ ତ ଦେଖନ୍ତୁ ରାତିରୁ ଉଠି ଘୋଷି ଦେଇଥିଲା, ଥରେ ଦୁଇ ଥର ପୁରା ପାଣି ଭଳିଆ ମନେ ରଖିଛି। ନହେଲେ କ'ଣ କି ଭାଇନା ମୋତେ ରାତି ସାରା ସୁଦ୍ଧା ଏ ପିଲାଟାକୁ ଶୁଆଇ ଦେଉନି, ହେ ପିଲା ଦୁଇଟି ରାତି ହେଇଛି, ତିନିଟି ରାତି ହେଇଛି, ପିଲାଟାକୁ ଶୁଆଇ ଦେଉନି, ପାଠପଢ଼ା ପାଠପଢ଼ା କେତେ ରାତିରେ କ'ଣ କରିବ ଗୋଟେ କରିବ। ତ ଆମେ ଯଦି ଏବେଠାରୁ କଷ୍ଟ ନ କରିବା କେମିତି ହବ? ମୁଁ ଯଦି ପଢ଼େଇବା ପାଇଁ ତାକୁ ଉଠେଇବି ସଦା ଶୁଣିବି, କାହିଁକି ରାତିରୁ ଉଠିକି ଡିଷ୍ଟର୍ବ କରୁଛନି? ତ ତେଣୁ ବାପାମାନେ ଆକ୍ଚୁଆଲି ସବୁ ଘରର ବୋଝ ହେଉଛନ୍ତି ଯେ, କିନ୍ତୁ ଏହିସବୁ ଜିନିଷ ଗୁଡ଼ାକ ଯଦି ପିଲା କିଛି ବି କାଲି ପ୍ରୋବ୍ଲେମ୍ କରିବ, ପାଠ ପଢ଼ିବନି, କିଛି ବି ହବ, ମୁଁ ଜାଣିଛି ସମସ୍ତେ ମୋ ବ୍ଲଗ୍ ଆଡ଼ିକି ହିଁ ଆସିବେ, କହିବେ ମା ତ ବ୍ଲଗ୍ ବନେଇଲା, ପିଲା ହେଲା ପାଠ ପଢ଼ିବ ଆଉ କ'ଣ, ମୁଁ ଜାଣିଛି ଏହିଁ ଅସୁବିଧା ହବ, କିନ୍ତୁ କହିଲା ଭଳିଆ ମୋର ହିଁ ତା ପଛରେ ବେଶୀ ହାତ ଥାଏ, ତା ତ ବୋଝ ବୋଝ ହବ, ଏବେ ତ ଗାଳି କରିକି ପାଠ ପଢ଼େ, ଇଏ କରେ ସିଏ କରେ, ଦେଖାଯାଉ ଆପଣମାନଙ୍କ ଆଶୀର୍ବାଦରୁ କ'ଣ ସେ ହେଇପାରୁ, ସେଟା ଭଗବାନ ହିଁ ଜାଣିଥିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ, ଆଜି ଦିନଟା ଦିନ ନୁହଁ, ମେଡ଼ିସିନ ଖାଇଲାରୁ ଦେହଟା ଟିକେ ଥଣ୍ଡା ପଡ଼ିଛି, ବାକି ଠାକୁରଙ୍କୁ ଡାକୁଛି ପ୍ରଭୁ ଆଉ ଟିକେ ଜ୍ୱର ନ ଆସୁ, ମୋତେ ଭାରି କଷ୍ଟ ହେଉଛି, ଜ୍ୱର ଆସିଲେ ଆଜ୍ଞା ବହୁତ ପୀଡ଼ା ହେଉଛି ଦେହ। ତ କାଲି ଏଇ ବ୍ଲଗ୍ଟି ଏଣ୍ଡ କରିବି ହେଲା, ଗୋଟେ ରାଉ ରାଉ ହେଉଛି ଗୋଟେ ସେଠି, ବେଶୀ ମାମଲତକାର ହେଇଗଲାଣି। ଯେତେବେଳେ କୁହା ହବ ଭିଡ଼ିଓରେ କ'ଣ କହ କହିବନି, ତୁ କ'ଣ ଗୋଟେ କହ ରାଉ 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 ହେଉଛି ଗୋଟେ, ସେ କେବେ ଘରେ ସିଧା ହେଇଛୁ, ମୋ ବ୍ଲଗ୍ ବନେଇ ଦେଉନି, ଗୋଟେ ରାଉ ରାଉ ହେଉଛି ଖାଲି ଘରେ, ଯେତେବେଳେ ଟିକେ ମୋବାଇଲଟା ଅନ୍ କରିବାକୁ ସେ ଖାଲି କହୁଛି ମୁଁ କ'ଣ କହିବି, ୟାରି ତୋର ନା ଗୋଟେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲେ ଯିବ, ବସିକି ରାଉ ରାଉ ହେଉଥିବ, ଆଉ କ'ଣ ନହେଲେ ଛୋଟ ପିଲାଟା ଗୋଟେ ଅତିଶ ହେଉଛି। ତ ଚାଲନ୍ତୁ ବାବୁ ଗୋଟେ ଖାଇବ, ତା ଜ୍ୱରକୁ ଚିଡ଼ଚିଡ଼ ଲାଗୁଛି, ସେ ପିଲା ଖାଲି ରାଉ ରାଉ ହେଉଛି, ତ ଜ୍ୱର ପଟିକି କିଛି ଭଲ ଲାଗୁନଥିଲା, ମୁଁ କହିଲି ରାଗ ରାଗ କିଛି ଖାଇବି, ତ ସେଥିପାଇଁ ମୁଁ ଚୂଡ଼ା ସନ୍ତୁଳା ବନାଇବା ପାଇଁ ଆସିଗଲି, ଆଉ ଯେଉଁଟାକି ଆପଣମାନେ ଚୂଡ଼ା ଉପମା କହିପାରିବେ, ଆଉ ହିନ୍ଦୀରେ ମଧ୍ୟ ପୋହା କୁହାଯାଏ। ଆଉ ଗୋଟେ କଥା କହି ରଖିବି, ଯେକି ମୁଁ ନାଗପୁର ଯାଇଥିଲି ବାବାଙ୍କ ସହିତ, ବାବା କହିଲେ ଯଦି ତୁମେ ପୋହା ଖାଇବ, ମୁଁ ଭାବିଲି ପୋହା ବୋଧେ ବହୁତ ଗୋଟେ ବଢ଼ିଆ ଜିନିଷଟେ କ'ଣ ହେଇଥିବ, ସେତେବେଳେ କ୍ୟାଣ୍ଟିନ୍ରେ ଯାଇକି ଦେଖିଦେଲି ପୋହା, ଏଇଟା ମୁଁ କହିଲି ଏଇ ଚୂଡ଼ା ସନ୍ତୁଳାକୁ ବାବା ପୋହା କହୁଛ, ତ ସେଥିରେ ବାସ୍ ଟମାଟୋ ସସ୍ରେ ସ୍ମାଇଲ୍ର ଏମିତି ଫେସ୍ ବନା ହେଇଥିଲା, ଆଉ ମୁଁ ଜମା ବି ସେଠି ଖାଇଲି, ମୁଁ କହିଲି ଏଇ ଚୂଡ଼ା ସନ୍ତୁଳାରେ କିଛି ନାହିଁ, ଶୁଖିଲା ଶୁଖିଲା ଯାହା ଚୂଡ଼ା ଆମ ଘରେ ତ ବହୁତ ବଢ଼ିଆ ଆମେମାନେ ଘରେ ବନେଇ ପାରୁ, ତ ଏମିତି ହେଇକି ଆଉ ଚୂଡ଼ା ସନ୍ତୁଳା ଭଲସେ ମୋ ମମି ବନେଇ ପାରେ, ଆମ ମମିର ବି ସବୁ ରୋଷେଇ ବେଷ୍ଟ, ଆଉ ଚୂଡ଼ା ସନ୍ତୁଳା ରଶ୍ମିତା ବେଳେବେଳେ କୁହେ କି ହଁ ନାନୀ ମୁଁ କୁଆଡ଼େ ଭଲ ବନେଇ ପାରେ ବୋଲି, ବାକି ମୁଁ ଜାଣିନି ମୁଁ ଭଲ ବନେଇ ପାରେ ନା ନାହିଁ, କିନ୍ତୁ ଯାହା ବି ବନାଏ, କିନ୍ତୁ ଚୂଡ଼ା ସନ୍ତୁଳା ଯେମିତି ବି ବନା ହେଇଥାଉ, ଶୁଖିଲା ହଉ କଞ୍ଚା ହଉ ଦର୍ଶିଯା ହଉ, ମୋତେ ଚୂଡ଼ା ସନ୍ତୁଳା ବହୁତ ହି ଭଲ ଲାଗେ, ମୁଁ ଖାଏ।
ଆଉ ବିଶେଷ କରି ଜ୍ୱର ଟାଇମ୍ରେ ବହୁତ ଭଲ ଲାଗେ ଟିକେ ରାଗ ରାଗ ହେଇକି ଖାଇଲେ। ଆଉ ପିଆଜ ଫିଆଜ ମଧ୍ୟ କିଛି ଆଡ଼୍ କରୁନି, କାହିଁକିନା ଯେବେଠୁ ମୁଁ ସାଧା ଖାଉଛି ମୋତେ ପିଆଜ ଫିଆଜ ବି ଏତେ ଖାଇବା ପାଇଁ ଭଲ ଲାଗୁନି। ତ ଏବେ ରେଡ଼ି ହେଇଗଲା ମୋର ଚୁଡ଼ା ସନ୍ତୁଳା। ତ କେଉଁମାନଙ୍କୁ ଚୁଡ଼ା ସନ୍ତୁଳା ଭଲ ଲାଗେ ଆଉ ଷ୍ଟାଇଲ୍ କରେ ପୋହା କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ମୋ ନାକ ଏବେ ବି ଜାମ୍ ଧରୁଛି ଜ୍ୱର ପାଇଁ। ତ ଏ ରେଡ଼ି ହେଇଗଲା ମୋର ଚୁଡ଼ା ସନ୍ତୁଳା, ଖାଇବୁ? ଆପଣମାନେ ଦେଖିପାରୁଥିବେ ମୋ ମାମା ଏଠି ଅଟା ବେଲୁଛି। ଥ୍ୟାଙ୍କ ୟୁ ମମି। କମି କ'ଣ ପାଇଁ ଥ୍ୟାଙ୍କ ୟୁ? ତୁ ମୋତେ ରାତିରେ ଉଠେଇଲୁ ବୋଲି ମମା ଆଜି ଟ୍ୟୁସନରେ ସବୁ ପାଠ କହିବେଲି। ହଁ ସେଇ ରାତିରେ ତ ଉଠେଇଲୁ, ରାତି ଯାକରେ ସଦା ଶୁଣିଛି ବାପାଙ୍କଠୁ ଆଜି ଆସୁନୁ ନା ଆସୁନୁ। ଆପଣମାନଙ୍କୁ ଗୋଟେ କଥା କହିବେ, ପାପା ଏଇଥିରେ ଚିଡ଼ିଆଲି ରାତି 1:30 ହେଇଛି, ରାତି 1:30ରୁ ଉଠଉଛି, ଉଠେ ଘୋଷିବୁ ଏତେ ନିଦରେ କିଏ ମନେ ରଖିବେ? ମନ ଜମାରୁ ରହିବନି ରାତି 1:30 ରାତି 1:30ରେ ଉଠେଇଲି, 2:00ରେ ଉଠେଇଲି, 3:00ରେ ଉଠେଇଲି, 4:00ରେ ଉଠେଇଲି। ମୁଁ ତ ସେ 4:00ରେ ଉଠିଲି, ରାତି 4:00ରେ ସିନା କିଏ ପଢିବ? ରାତି ଆପଣମାନେ କମେଣ୍ଟରେ କହିବେ ରାତି 1:30ରୁ କିଏ ଉଠୁଛି? ରାତି 1:30ରୁ ଉଠିକି ପଢିଲେ ମୋ ଅବସ୍ଥା ରହିଗଡ଼ି ହବ, ମୁଁ ସକାଳୁ ସ୍କୁଲ ଯାଇପାରିଥାନ୍ତି। ମୁଁ ତ ସହଜ ଗୋଟେ ରାତି ଅନିଦ୍ରା ହେଲେ ଦି ଦିନ ଯାକ ଶୋଇବି। ରାତିରେ ଶୋଉଛୁ, ମତେ ରାତିରେ ନିଦ ହଉନି, କେମିତି ପାଠ ପଢିବୁ, କେମିତି ଆଗକୁ ଯିବୁ ଲାଇଫରେ, କିଛି କରିକି ସମସ୍ତଙ୍କୁ ଦେଖେଇବୁ? କାହିଁକିନା ତୁ ଯଦି କିଛି ବି ନ କଲୁ, କିଛି ବି ଲାଇଫରେ ହାରିଗଲୁ, କୋଉ ଜିନିଷରେ ନ କରିପାରିଲୁ, ଲୋକଙ୍କର ସବୁ ଦୋଷ ମୋ ଉପରକୁ ଆସିବ, ବୁଝୁଛୁ ନା ନାଇଁ? ମୁଁ ଚାହିଁ ତୁ ଗୋଟେ ଭଲ ଆଚ୍ଛା ଖାସା ଡକ୍ଟରଟେ ହ। ଚାଲ ମୁଁ ଏଠି ରୁଟି ବେଲୁଛି, ରଶ୍ମିତା କଣ କରୁଥିଲା ଆଜି ଦିନ ଯାକ? ତ ମୋର ଜ୍ୱର, ମୁଁ ଜମା ବି ଉଠିପାରୁନି, ସବୁବେଳେ ଯାହା ଯେମିତି ଉଠିକି ଟିକେ କରେ ଉଠି ହଉନି। ତ ରଶ୍ମିତା କହିଲା ମୁଣ୍ଡ କଣ ହଉଛି ବୋଲି, ବୋଲେ ଆଉ ତାହେଲେ ତୁ ଯାହା ରୁହନ୍ତୁ ମୁଁ କରିଦେବି, ରୁଟି କରିଦେବି। ଆପଣମାନେ ଦେଖନ୍ତୁ ଏତେ ଜ୍ୱରରେ ବି ସେ ଦେଖନ୍ତୁ ରୁଟି କରୁଛି। ମାମା ଦେ ମୁଁ କରିବି, ଦେଇ ଦଉନୁ, ଦେ ମୁଁ କରି ଜାଣିଛି ରୁଟି, ମୁଁ ସେଦିନ ନିଜେ କରି ଖାଇଥିଲି ନା ନାଇଁ? ଦେ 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 ଜ୍ୱର ତୁ ଖାଲି ହାତରେ ଖାଲି ପକେଇ ପକେଇ ଦବୁ, ମୁଁ ନହେଲେ କରିଦେବି ତୋ ଦେହରେ ଜ୍ୱର ପରା। ଜ୍ୱର ଏବେ କଣ ଅଧିକ ନାହିଁ? ଦଉନୁ ଦଉନୁ କରିଦେବି, ଜାଣିନୁ ରୁଟି ନରମ ହେଇଯିବ, ଲାଖିଯିବ ତାୱାରେ ଖୁଟି ନା କରିଦେବୁ। ଦେଖୁନୁ ଦେହରେ ଜ୍ୱର ଅଛି, କରୁଛି ଖୁଟି କରିଦେଲୁ, ସେପଟେ ରୁଟି ତରକାରୀ ବନେଇ ଦେଇକି ଆସିକି ଏପଟେ ମୁଁ ଲୁଗାପଟା ଦେଖନ୍ତୁ, 3-4 ଦିନ ଲୁଗାପଟା ଯୋଉଟାକୁ ଶୁଖିଥିଲା ସେଠି ରଖିଥିଲି, ଯୋଉଟା ଆପଣ ଦେଖିଛି ପୂର୍ବ ଭିଡିଓରେ, ତ ସେଇଟା ସବୁ ଚଉତିନି। ବାବୁଟା ଏଠି ସିମେଇ ଖାଉଥିଲା, କୁଆଡେ ଗଲା କୁଆଡେ? ରଶ୍ମିତା ରଶ୍ମିତା ବାବୁ ଦେଖୁନୁ, ଏତେ ପତଳା ଯେ ଲୁଗାପଟା ଭିତରେ କିଛି ଜଣା ବି ପଡୁନି ନା। ମୁଁ ଯେତେବେଳେ କହିଲା କହିଲା ଖୁଡିକି କହିବୁ ବାବୁ ନାହାନ୍ତି, ମୁଁ କହିଲି ସେ ଜାଣିଛି ତୁ କୁଆଡେ ଦାଣ୍ଡକୁ ଯିବାର ନାହିଁ, ଲୁଗାପଟା ବହୁତ ମୋଟାଟା ଜଣା ପଡୁନି। ମୁଁ ସାହୁନ କୁହା ଗଲା ସାହୁନ
ଚାଲନ୍ତୁ ମୁଁ ଏବେ ସେଇଠାଟା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆପଣମାନେ କହିବେ କି ଦିଦି ରାତିରେ କରିବା କଥା ନୁହଁ, ଫିର୍ ବି କରିବା ପାଇଁ ବାଧ୍ୟ ହେଲି କାହିଁକିନା ଜ୍ୱରର ଠିକ୍ ଠିକଣା ନାହିଁ, ତ କେତେବେଳେ ମାନେ ପଳେଇ ଆସୁଛି ରାତି ହେଲାଣି ମାନେ ଜ୍ୱର ଆସିବ ସୁନିଶ୍ଚିତ ମୁଁ ଜାଣିଛି। ତ ମୁଁ ସେଥିପାଇଁ କହିଲି ଜ୍ୱର ଆସିଲା ପରେ କିଛି କରିପାରୁନି, ତ ଏଇଟା ବହୁତ ଅସନା ହେଇଥିଲା, ମତଲବ ଟିକେ କ'ଣ ଅଳନ୍ଧୁ ବଳନ୍ଧୁ ଲାଗିଯାଇଥିଲା, ଏମିତି ହିଁ ତାକୁ ଭଲସେ ଟିକେ ଛଡ଼ାଛଡ଼ି କରି ସଜା ସଜି ଜାଗାଟା କରିଦେଲି, କାହିଁକିନା ଭିଡ଼ିଓ ଭିଡ଼ିଓ କ୍ୟାମେରା ଫ୍ୟାମେରା ପାଇଁ ଏଇସବୁ ଜିନିଷଟା ନିହାତି ଦରକାର। ତ ସେଥିପାଇଁ କରିଦେଇକି ମୁଁ କହିଲି ନାହିଁ, ମୋତେ ଜ୍ୱର ଜ୍ୱର ଆସିଲା ଭଳିଆ ବି ଲାଗିଲାଣି, ମାନେ ପୁଣି ମୁଣ୍ଡ ଫୁଣ୍ଡ ବିନ୍ଧି ଗୋଡ଼ ହାତ ବିନ୍ଧି ଇଏ କିନ୍ତୁ ଅନଉଛନ୍ତି। ଖାଇକି ମେଡ଼ିସିନ ଖାଇଲା ସେତିକି ଲାଗିଥିଲି ସନ୍ଧ୍ୟାବେଳେ ମେଡ଼ିସିନଟା, ସନ୍ଧ୍ୟାବେଳେ ମେଡ଼ିସିନ ପରା ମୁଁ ଖାଇନି ଖାଇନି ତାପରେ ୟାପରେ ମୋର କାମ ହେଲା, ମାନେ ଯେତେବେଳେ ଜ୍ୱର ଆସୁଛି ପଡୁଛି, ଯେତେବେଳେ ଜ୍ୱର ଛାଡି ଯାଉଛି ମେଡିସିନ ଖାଇଲା ପରେ ଯେମିତି ଜ୍ୱର ଛାଡିଗଲା ପରେ ଲାଗେ ମଣିଷ କି ହଁ ମୁଁ ଆଜି ମଣିଷଟେ ଭଳିଆ ଲାଗିଲି, ତ ସେମିତି ଯେତେବେଳେ ଜ୍ୱର ଛାଡି ଯାଉଛି ମତେ ଭଲ ଲାଗୁଛି, ଜ୍ୱର ଆସିଲା ପରେ ପୁଣି ପଡୁଛି ମାନେ ଖଟରୁ ଜମା ବି ଉଠିପାରୁନି। ତ ଯେତେବେଳେ ଛାଡ଼ୁଛି ସେତେବେଳେ କିଛି ନାହିଁ, କିଛି କାମ କରିଦେଉଛି ମୁଁ ନହେଲେ ମୋର ଗୋଟେ ଅଭ୍ୟାସ, ମାନେ ମୁଁ କହୁନି ଯେ ମୁଁ କାମ କରେ ମାନେ କରୁଛି ବୋଲି ଭିଡ଼ିଓରେ କହୁଛି, ମୋର ସେଟା ଗୋଟେ ଅଭ୍ୟାସ, ଯେଉଁ ଜିନିଷଟା ସଜେଇବା ଇଏ କରିବା ସିଏ କରିବା, ସକାଳୁ ଉଠିଲେ ଜନ୍ର ରୁମ୍ ଡେଲି ପୋଛିବା, ଏଇସବୁ ଜିନିଷ ମୋର ଗୋଟେ ଅଭ୍ୟାସ, ତ ମୋତେ ଏଗୁଡ଼ା ନ କଲେ ମୋତେ ଶାନ୍ତି ଲାଗୁନି। ତ ମୁଁ କହିଲି ନାହିଁ ଏବେ କରିଦେବି, ସକାଳୁ ଉଠିଲା ବେଳକୁ ଆଉ କରିପାରିବି ନ କରିପାରିବି। ତ ୟାପରେ କାମ ହେଲା ବାବୁର ମୋତେ ୱାର୍ଡବେନିଂ ଗୁଡ଼ା ସବୁ ତାର ଖାତାକୁ ଉତାରିବାର ଅଛି ଭଲ ଅକ୍ଷର କରିକି, ତାକି ତାକୁ ଘୋଷିବା ପାଇଁ ସହଜ ହେବ, ସେ ରାତିରେ ଉଠିକି ପଡ଼ିବ। ତ ଚାଲନ୍ତୁ ବାବୁ ପାଇଁ ଟିକେ ପାଠ ପଢ଼ିଦେବି, ତାପରେ ଆପଣମାନେ ଗୁଡ୍ ନାଇଟ୍ କହିକି ଶୋଇବେ, ଆମେ ଏଇ ବ୍ଲଗ୍ରେ କାଲି ଦେଖା ହେବା। ଦେଖନ୍ତୁ ଆସୁ ଆସୁ ଭାଇନା ସେ ଭାଇନାଙ୍କ ପ୍ୟାଣ୍ଟ ଖୋଲି ପକେଇବ, ଇଏ କାମ ଯାହା ହଉଛି ଯାହା ହଉଛି, ସେ ଶୋଇନି ଏପର୍ଯ୍ୟନ୍ତ ଭାଇନା ସହିତ ଖେଳିବ ବୋଲି ଶୋଇନି, ନାଇଁ ବାପା ଆସିନି ବାପା ଆସିନି ହଉଛି, ଡେଲି ଦୋକାନରୁ ଆସିଲା ପରେ ତାଙ୍କ ପ୍ୟାଣ୍ଟ ଏମିତି ଖୋଲୁଛି, ଯେମିତିକି ଆପଣମାନେ ସବୁ ବ୍ଲଗ୍ରେ ଦେଖିଥିବେ। ପାଚି ଯାଇଛି କାମୁଡ଼ା କାମୁଡ଼ି ଯୋଉ କରିକି ଆସୁଛି ମାଡ ଗୋଡ଼ି କରିକି କିଛି ହବନି ପେଟ ଭିତରେ କିନ୍ତୁ ଅନ୍ତ ଉଜଳା କଣ କଣ କରିବା କେମିତି ନ୍ୟୁଜପିନ୍ ପକେଇଦେଲେ ସେ ଘା ମାମା ଟିକେ ନ୍ୟୁଜପିନ୍ ପକେଇଦେଲା କଣ ସେ ଘାଟା ବାନ୍ଧିଦେଲା କଣ ଆମେ ସକାଳେ ଯିବା ବାହାରୁଥିଲୁ ପୁରା ଦରଜ ହେଇ ତାର ସେ ଭିତରେ ଅଛି ଏବେ ମୁଁ ମୋର ମେଡିସିନ ଖାଇସାରିଲିଣି, ଖାଇଥିଲି ଯେମିତି ଆପଣମାନେ ଦେଖିଥିବେ ବ୍ଲଗ୍ରେ 5ଟା ବେଳେ ଖାଇଥିଲି, ଆଉ ବାକି ଏବେ ମୋର ମେଡିସିନ ଆଉ ଥରେ ଖାଇସାରିଲିଣି। ଭାଇନା ଏଠି ସିମେଇ ରୁଟି ଖାଉଛନ୍ତି, ସାହେବ ତ ଶୋଇନି, ସେ ଆମ ପାଖେ ଶୋଇବ, ସେ ତାର ପାଉଡର ଫାଉଡର ପକେଇକି ରେଡ଼ି ହେଇକି ବସିଛି, ବାପା ଗସିଲେ କହୁଛି ତା ବାପାଙ୍କୁ କହୁଛି ସେ ରଶ୍ମିତା ମୋ ପିଠିକି ମାରିଛି, ହଁ ଦେଖୁନୁ ଫାଟି ଯାଇଛି ଲୋ ଫାଟି ଯାଇଛି। ତ ସେ ତାର ଆମ ପାଖେ ଶୋଇବ, ମେଡିସିନ ଏବେ ଖାଇବା ସରିଲାଣି। ତ ଚାଲନ୍ତୁ ଏଇ ବ୍ଲଗ୍ରେ କାଲି ମୁଁ ଆପଣମାନଙ୍କ ସହିତ ଦେଖା ହେବି, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ ଗୁଡ୍ ନାଇଟ୍ ଲଭ୍ ୟୁ ଅଲ୍ କହିଦେଲି ଗୁଡ୍ ମର୍ଣ୍ଣିଙ୍ଗ ଆପଣମାନଙ୍କୁ ଯେମିତିକି ଆପଣମାନଙ୍କୁ କହିଛି କି ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରିବେ ବୋଲି ତ ସକାଳ ତ ଅଲରେଡ଼ି ହେଇସାରିଲାଣି ଆଉ ବାବୁକୁ ଟିକେ ରାତିରେ ଉଠେଇକି ତାକୁ ଛାଡ଼ିଦେଇଥିଲି ପଢ଼ିବା ପାଇଁ ସେଥିରେ ପଢ଼ାପଢ଼ି କରିକି ଯାହାଦ୍ୱାରା ଟ୍ୟୁସନ୍ ପାଠ ଅଛି ସବୁ ସେ ରେଡ଼ି କରିଦେଇଛି ଯେହେତୁ ଆଦର୍ଶ ପାଇଁ ସେ ପ୍ରିପେୟାର ହେଉଛି ତାକୁ ଟିକେ ଏକ୍ସଟ୍ରା ଟାଇମ୍ ଦେବା ପାଇଁ ପଡ଼ିବ ଆଉ ତାପରେ ସେ ସକାଳୁ ଉଠିକି ତାକୁ ଏଇଠି ତା ପାଇଁ ଚୁଡ଼ା ବିସ୍କୁଟ୍ ଟିକେ ଚକଡ଼ୁଛି ସେ ଖାଇବ କଦଳୀ ଥିଲା ଯେ କ'ଣ ଖାଲି ପାଟିରେ ଖାଇଦେଲା ଚାଲ ମୁଁ ତାକୁ ଚୁଡ଼ା ବିସ୍କୁଟ୍ ଚକଡ଼ିକି ଦେଇଦେବି ସେ ତାର ପଢ଼ିବ ମୁଁ ମୋର ଯାଇ ଘର ଦ୍ୱାର କେବେଠୁ ପୋଛାପୋଛି କରିନି 4 ଦିନ ହେଲାଣି ଜ୍ୱରକୁ ମୁଣ୍ଡ ମୋର କିଛି କାମ ଦଉନି ଘର ପୋଛିବି ବୋଲି ଆଇଲି ଯେ ଫିନ୍ ଆଇଲି ଗୁଡାକ କଣ ମୁଣ୍ଡକୁ ଢୁକିଲା ଜାଣି ଢାଳି ଦେଲି ସବୁ ତକ ଦେଖୁଛୁ ଝିଅ କଣ କି ଜାଣି ମୁଣ୍ଡ ଢୁକିଲା ମାନେ ତୋ ରୁମ୍ ଆଡେ କଲି ସ୍ପ୍ରେ କରି କରି କଣ ଯୋଉ କରିଛି ହଁ ଦେଖନ୍ତୁ କି ଅବସ୍ଥା ମୁଁ କରିଛି ମତେ ଜ୍ୱର ଆଇଲା ଆଇଲା ଝିଅ ପୁଣି ଖାଇଥିଲି ରାତିରେ ପରେ ଉଠିଲି ତ ଖାଲି ଉଠୁ ଉଠୁ ଖାଲି ସକାଳୁ ସନ୍ଧ୍ୟା ମେଡିସିନ ଖାଇବା ଯିବା ମତେ ସେମିତି ଲାଗୁ ସକାଳୁ ଯୋଉ ଉଠିବି ତ ଡାକିଲି ସେମିତି ଲାଗିଲା ମତେ ମେଡିସିନ ପାୱାରଟା ମତେ ସରିଗଲାଣି ଆଇଲାଣି ଟିକେ ଟିକେ ଜ୍ୱର ତ ଦେଖନ୍ତୁ କେମିତି ଅବସ୍ଥା ମୁଁ କରିଛି ଏଇଟୁ କା ଯା ତୁ ବସ ଗୋଟେ ମୁଁ ଘରଟା ରେଡି ହେଇଯାଇଛି ମୁଁ ରଶ୍ମିତା ଗାଧେଇନି ସେ ଗାଧୋଉଛି ଆଉ ଘର ଘର ପୋଛାପୋଛି କରିଦେଇଥିଲି ସବୁ ପୋଛାପୋଛି ସବୁ କରିକି ମୁଁ କହିଲି ଯାଉ ଠାକୁର ପୂଜା କରିଦେଇ ଆସେ କରିଦେଇ ଆସିଲା ପରେ ତାପରେ ଯାଇକି ଯା ଠାକୁର ପୂଜା କରିଦେଲି ଠାକୁରଙ୍କୁ ପ୍ରଣାମ କରିଦେଲି ଯାହା ଟିକେ ମୁହଁ ଟିକେ ତୁଚ୍ଛାକୁ ତ ଏବେ ମୁଁ ଝଡ଼ି ଯାଇଛି ଯେମିତି ଆପଣମାନେ ଦେଖିଥିବେ ତୁଚ୍ଛାକୁ ଝଡ଼ି ଯାଇଛି କିନ୍ତୁ ଏ ଯେଉଁ ଗୋଟେ ଦିନ ଜ୍ୱରର ଦେଖନ୍ତୁ ମୁହଁ ପୁରା ଶୁଖିଗଲା ଆଖି ପୁରା ପାଣିଜିଆ ହେଇଗଲା ଆଖିରେ ଯଦି କାଜଲ ନ ଲଗେଇବି ନା ଆଖିମାନେ ସହିତ ଯେମିତି କେଉଁ କାଳର ମୁଁ ଗୋଟେ ରୁଗ୍ଣ ଶୁଗ୍ଣ ମଣିଷ ଭଳିଆ ଦେଖାଯିବି ତ ସେଥିପାଇଁ ମୁଁ ଆଖିରେ ଆଜି ମେଞ୍ଚେ କାଜଲ ଲଗେଇ ଦେଇଛି ଆଉ ଏବେ ଲଗେଇ ସାରିକି ମୁଁ କହିଲି ନାଇଁ ଯାଏ ଠାକୁର ପୂଜା କରିବି ଆଉ ଟିକେ ଟିକେ ଜ୍ୱର ଜ୍ୱର ଆସିଲାଣି କ'ଣ ଟିକେ ଟିଫିନ୍ କରିଦେଇକି ତାପରେ ଯାଇକି କ'ଣ କରିବି ନା ମେଡ଼ିସିନ୍ ଖାଇବି ଦେଖିବା ଆଜି ତ ସଣ୍ଡେ ଅଛି ରୋଷେଇ କ'ଣ ହବ ମାଛ ଫାଛ ତାଙ୍କ ପାଇଁ ହବ ମୋର କିଛି ଦରକାର ନାହିଁ ମୋର ଯାହା ହେଲେ ଚଳିଯିବ ଆମେ ଭେଜିଟେରିଆନ୍ ଦିନ ଥିଲା ମୁଁ ପୁରା ମାଂସାସୀ ପ୍ରାଣୀ ଥିଲି ନା କି କିନ୍ତୁ ଏବେ ଦେଖନ୍ତୁ ନା ଚୁଟକିରେ କୁଆଡ଼େ ଗାଏବ ହେଇଗଲା ସବୁ ପ୍ରଭୁଙ୍କ ଇଚ୍ଛାରେ କାହିଁକିନା ଯେମିତି ବହୁତ ଜଣ ମୋତେ ରାକ୍ଷା ଶୁଣି ହତ ଲକ୍ଷ୍ମୀ ଅଲକ୍ଷ୍ମୀ ଆମିଷ ଖାଉଛି ସେ ବହୁତ କଥା ଶୁଣାନ୍ତି କିନ୍ତୁ ଏବେ ସେମାନେ ଶୁଣାଉଛନ୍ତି କେତେ କ'ଣ କହୁଛନ୍ତି ହଁ ଅନି ଘର ଭାଙ୍ଗୁଛି ମୁଁ ଅନି ଯେଉଁ ବିଲ୍ଡିଂ କରିଛି ତାକୁ ସେ ପୁରା ଭାଙ୍ଗିଦେଲି ମୁଁ ଆଉ ଜଣେ ଜଣେ ଅଛନ୍ତି କହୁଛନ୍ତି ଭାରି ଭାରି କମେଡ଼ି କିନ୍ତୁ ଭାରି ମଜାଦାର ଲାଗେ ମୋତେ କିଛି କିଛି ଏ ଯେଉଁ କିଛି କିଛି କମେଣ୍ଟ ଗୁଡ଼ା ଆଉ କିଛି ଜଣ ଅଛନ୍ତି କ'ଣ କହୁଛନ୍ତି ଯେଉଁ ଷ୍ଟାଇଲ୍ ମାରି ମାରି କଥା କହୁଛି ଆରେ ବୋକି ଦଳ ଷ୍ଟେଜ୍ର ଷ୍ଟାଇଲ୍ ମାରିବା କଥା ନୁହେଁ ଆଜିକାଲିକା ହଁ ମତେ କହୁଥିଲେ ମୁଁ ସେଟା ରିପ୍ଲାଏ କରିଛି ବା ମୁଁ କହିଛି ମୁଁ କହିଲି ସେ ସବୁବେଳେ ଦେଇକି ଯାଏ ତାର ଏଥର ବୋଧେ ଲକ୍ଷ୍ୟ ନାହିଁ ସେ ନେଇକି ପଳେଇଛି ତ ଲୋକ କାମ ହେ କେହେନା ଯୋ କେହେନା ଚାହତା ହେ ଉସକୋ କେହେନେ ଦୋ ତ ସେମିତି ଯେମିତି ଆଉ କିଛି କମେଣ୍ଟ ଅଛି ତୁ ବହୁତ ଷ୍ଟାଇଲ୍ ମାରି ମାରି କଥା କହୁଛି ଅବଭିୟସ୍ଲି ଷ୍ଟାଇଲ୍ ମାରୁଛି ୟାର କାହିଁକି ମାରିବିନି କୁହ ଗାଁରେ ଜନ୍ମ ହେଲି ବୋଲି କ'ଣ ଗାଁରେ ବାହା ହେଲି ବୋଲି କ'ଣ ମୋର କିଛି ଇଚ୍ଛା ନାହିଁ ମୋର କିଛି ମାନେ ମନର ଭାବନା ନାହିଁ ଆକ୍ଚୁଆଲି କଥାଟା ସେୟା ନୁହଁ ଯେମିତି କୁହନ୍ତି ଆଜିକା ଲୋକମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଭରି ହେଇକି ଅଛି ତେଣୁ ଗୋଟେ କଥା କହିବାର ଶୈଳୀର ସେତିକି ଯଦି ଗୋଟେ ଇମ୍ପ୍ରୁଭ୍ ହେଉଛି ବା ଆପଣମାନଙ୍କ କଥାରେ ହେଉଛି ଯେମିତି ବହୁ ଜଣଙ୍କୁ ଦିଦି ଆପଣଙ୍କର କଥା କହିବା ଶୈଳୀ ଆମକୁ ଭଲ ଲାଗେ ତ ସେ ଭଲ ଲାଗିବାଟା ହେଉଛି ଗୋଟେ ଆପଣ ଯଦି ମାନେ ନ ଭାବିବେ ତ ସେଇଟା ବି ମୋର ଗୋଟେ ମୁଁ ଭାବୁଛି କି ଟ୍ୟାଲେଣ୍ଟ କୁହାଯିବ କାହିଁକିନା ଏମିତି ଆଙ୍କର ମାନେ ବି ଅଛନ୍ତି ଯେଉଁମାନେ ବହୁତ ଷ୍ଟାଇଲିସ୍ରେ କଥା କୁହନ୍ତି ଯେଉଁଟା କି ଶୁଣିବା ପାଇଁ କାନକୁ ଭଲ ଲାଗେ ଆଉ ବହୁତ ଆପଣଙ୍କ କଥାବାର୍ତ୍ତା ଶୈଳୀରୁ ହିଁ ଲାଗେ କି ଜଣେ କେତେ ତାର କଥା କହିବାକୁ କେତେ ଉନ୍ନତ ରଖିଛି କାହିଁକିନା ସେଟା ଗୋଟେ ଶିକ୍ଷାଗତ ଯୋଗ୍ୟତା ଜଣେ ଯେ କ'ଣ ଏମ୍ଏ ବିଏ ଏମ୍ପି ଏମ୍ଏଲ୍ଏ କ'ଣ ପଢ଼ିଥିବ ପଢ଼ିଥିବ କିନ୍ତୁ କଥା କହୁଥିବ ଆରେ ଅମକରେ ସମକରେ ମତଲବ ଏଇଟା ବି ତ ଗୋଟେ ଯେମିତିକି ଗୋଟେ ଗାଉଁଲି ଭଳିଆ କଥା କହିବା ସେଇଠି ଗୋଟେ ଟ୍ୟାଲେଣ୍ଟ ଗୋଟେ ଷ୍ଟାଇଲିସ୍ କରି କଥା କହିବା ସେଇଟା ଗୋଟେ ଟ୍ୟାଲେଣ୍ଟ ସବୁ ଜିନିଷ ଗୋଟେ ଟ୍ୟାଲେଣ୍ଟ ୱେରେ ନେଲେ ନା ଆମକୁ ସେଟା ପଜିଟିଭ୍ ଦେଖାଯିବ ଷ୍ଟାଇଲ୍ ମାରି କଥା କହୁଛି ମାନେ ଆପଣମାନେ ବିଲିଭ୍ ବି କରିପାରୁନାହାନ୍ତି କି ଗାଁରେ ରହିକି ଏମିତି ଏମିତି କଥା କହିପାରୁଛି ଏହା ହେଉଛି ତ କଥା ଆଉ କ'ଣ କିନ୍ତୁ କ'ଣ କରିବି
ମୋ କଥା କହିବା ଷ୍ଟାଇଲ୍ ହିଁ ସେମିତି କେଉଁ କେଉଁ ଜାଗାରେ କହିବା ପାଇଁ କ'ଣ ପଡ଼େ, ଯେମିତି ଆଗରୁ ପୂର୍ବ ଭିଡ଼ିଓ ସେୟାର କରିଛି କେଉଁ କେଉଁ ଜାଗାରେ କେମିତି କହିବା ପାଇଁ ପଡ଼େ, ତେଣୁ ସେଟା ସବୁବେଳେ ଟ୍ରାଏ କରେ। ଆଉ ନାଇଁ ପାଟି ଚୁପ୍ କଥା କହିଥିଲି, ବ୍ଲଗ୍ ବନେଇଲା ବେଳେ ପାଟି ପୁରା ଷ୍ଟପ୍ କରିବୁ ତ ଏମିତି। ଆଉ ଜଣେ ଆଉ ସେମିତି ବହୁତ ଜଣ ଯେମିତି କରିଛନ୍ତି, ଦିଦି ଆପଣ ଏତେ ଭଲ ଭିଡ଼ିଓ ବନାନ୍ତି ଫିର୍ ବି ଆପଣମାନଙ୍କୁ ଲୋକ ଆପଣଙ୍କୁ କାହିଁ ଲୋକ ଏତେ ଖରାପ କଥା କୁହନ୍ତି। ଆଜ୍ଞା ଦେଖନ୍ତୁ ଏଇଟା କଳି ଯୁଗ, ମାନେ ଏବେ ଠାକୁରଙ୍କ ଇଚ୍ଛାରେ ସାଇଜ୍ କିଛି ଚାଲୁନି, ସବୁ ମଣିଷଙ୍କ ଇଚ୍ଛାରେ ବୋଧେ ମୁଁ ଭାବୁଛି ଏବେ ଯାହା ଯାହା ସବୁ ଦେଖିଲି ସବୁ ଚାଲୁଛି। ତେଣୁ ବହୁତ ଖରାପ ଲୋକ ଅଛନ୍ତି ଆଉ କମ୍ ଭଲ ଲୋକ ଅଛନ୍ତି। ଯଦି ଗୋଟେ ଭଲ ଲୋକଟେ ଠିଆ ହେଲା ବା ଭଲ ଲୋକଟେ ଭଲ କାମ କଲା, ଭଲ କିଛି କହିଲା, ଭଲ କିଛି କରିଲା, ତ ଏଇ ଯୁଗ ଅନୁସାରେ ଏଟା ଗୋଟେ ଗୋଟେ ବିଲିଭ୍ କରିପାରୁନାହାନ୍ତି ଲୋକ, ତ ଯେଉଁଥିପାଇଁ କି ବହୁତ ସାରା ନେଗେଟିଭ୍ କମେଣ୍ଟସ୍ ଗୁଡ଼ା ଆସେ ମୁଁ ଭାବେ। କାରଣ ବହୁତ ଖରାପ ଭିତରେ ଯେତେବେଳେ ଭଲଟା ବାହାରିବ ତ ଅବଭିଅସ୍ଲି ତା ପଛରେ ଖରାପ ଲୋକ ହିଁ ଲାଗିବେ। ସେଇଟା ମୋତେ କିଛି ଆଜ୍ଞା ଫରକ ପଡ଼ିବନି, କାହିଁକିନା ମୁଁ ଷ୍ଟ୍ରଙ୍ଗ, ମୁଁ ସେଇସବୁ ଜିନିଷକୁ ସାମ୍ନା ଅଲରେଡ଼ି କରିସାରିଲିଣି, 2 ଇୟର୍ 3 ଇୟର୍ ହେଲାଣି। ଏଇଟା କିଛି ମୋତେ କାଟୁନି, କେଉଁ ଯେଉଁ ମୁଣ୍ଡ ବାଳକୁ ମୋର ସେ ସରି ନୁହଁ କି ମୁଁ ସେ ପରା ଯେଉଁ ଖାଟି ଓଡ଼ିଆ କଲୁ ବାଳକୁ ମୁଁ ସାରା ମାନେନି, ବୁଝିଲେ ଆପଣମାନେ। ଚାଲନ୍ତୁ ଯିବି, ରୋଷେଇବାସ କରିବି, ବସିବିନି, ବସିଲେ ମୋତେ ଆଜ୍ଞା ଜ୍ୱର ଜ୍ୱର ମାଡ଼ି ବସୁଛି, ମୋ ବ୍ଲଗ୍ ବି ଠିକ୍ସେ ବନେଇପାରୁନି। ତ ରୋଷେଇବାସରେ ମନ ଦେବି, ମନ ଦେଇକି ତାପରେ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡିଟିଂ କରିକି ଆପଣ ପୋଷ୍ଟ କରିବି। ତ ଦେଖାଯାଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଏଇଠି 5 ମିନିଟ୍ ମୁଁ ଗପି ସାରିଲିଣି, ମୋତେ ଆଉ ଦିନଯାକ କ'ଣ ବ୍ଲଗ୍ ଦରକାର।